ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଭୀମଭୋଇ ମେଡିକାଲ କଲେଜ ଅଧ୍ୟକ୍ଷ, ପୌର ନିର୍ବାହୀ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ଜିଲ୍ଲାରେ କିପରି ଭାବରେ କରୋନା ମହାମାରୀରୁ ରକ୍ଷା ମିଳିପାରିବ ଏନେଇ ସାକ୍ଷାତ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଅକ୍ସିଜେନର ଅଭାବକୁ ଦୂର କରିବା, ସାପ୍ତାହିକ ସଟ୍ଡାଉନ୍ ସମୟରେ ସାନିଟାଇଜ୍ କରିବା, ବେଡ୍ ସଂଖ୍ୟା ବଢ଼ାଇବା, ରବିବାର ଭଳି ଛୁଟି ଦିନରେ ମଧ୍ୟ ଆହାର କେନ୍ଦ୍ର ଖୋଲିବା ଭଳି ଅନେକ ଗୁଡ଼ିଏ ସୁବିଧା ସୁଯୋଗ ନେଇ ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳ, ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ପ୍ରମୁଖଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜ୍ଞା, କୋଭିଡ଼ ତ ବଲାଙ୍ଗୀରରେ ଗୋଷ୍ଠୀ ସଂକ୍ରମଣ ଘଟି ପଡ଼ାନ, କୋଭିଡ଼ ପରିସ୍ଥିତି ବହୁତ ଭୟଙ୍କର ରୂପ ନେଇଛି। ପ୍ରତ୍ୟେକ ଦିନ ନନ୍ ଅଫିସିଆଲି 7-8 ଜଣ ମୃତ୍ୟୁବରଣ କରୁଛନ୍ ବଲାଙ୍ଗୀରରେ, ଆଉ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ 300 ଉପରେ ରହୁଛି। ବଲାଙ୍ଗୀରର କୋଭିଡ଼ ପରିସ୍ଥିତି ବହୁତ ଖରାପ ପରିସ୍ଥିତି, ଜିଲ୍ଲା ପ୍ରଶାସନ କୋଭିଡ଼ ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସେଥିଲାଗି କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଜି ଆମେ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ପ୍ରମୁଖ, ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରମୁଖଙ୍କୁ ଆଜି ଭେଟିକିନି ଦାବିପତ୍ର କିଛି ଜଣାଇଛୁ। ଯେନ୍ତାକି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାୟୀପତ୍ର ଦେଇଛୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟୀପତ୍ର ଦେଇଛୁ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଧୀକ୍ଷକଙ୍କୁ ବି ଦିଆ ହେଇଛି, ମୁଖ୍ୟ ଚିକିତ୍ସା ଅଧିକାରୀ, ପୌରପାଳିକାର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କୁ ଆଜି ଦାୟୀପତ୍ର ମାଧ୍ୟମରେ ଆମେ ଜଣାଇଛୁ। କୋଭିଡ଼କେ ଠିକ୍ ହିସାବରେ ପରିଚାଳନା କରିବା ଲାଗି ତାଙ୍କୁ ଆମେ ଚେତେଇ ଦେଇଛୁ। କୋଭିଡ଼ ଟେଷ୍ଟିଂ ସଂଖ୍ୟା ବଢ଼ାବାର ଲାଗି ଆମେ ତାଙ୍କୁ ଲେଖିକି ଦେଇଛୁ ତଥା ସହରରେ ପ୍ରତ୍ୟେକ ଦିନ ସହରର ପ୍ରମୁଖ ସ୍ଥାନମାନଙ୍କୁ ସାନିଟାଇଜେସନ୍ କରିବା ଲାଗି କୁହାହେଇଛି। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିକିରି କୋଭିଡ଼ ଟେଷ୍ଟିଂ କରାଯିବ, ସ୍ୱାବ ନିଆଯିବ ବୋଲି କୁହାହେଇଛି। ତାର ବାଦରେ କୋଭିଡ଼ ୱାର୍ଡ଼ରେ ବହୁତ ଅବହେଳା ହେଉଛି। ସରକାର ଏନ କହୁଛି ଅକ୍ସିଜେନର ଅଭାବ ନେଲ ବୋଲି ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ପଠାଉଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ବହୁତ ରୋଗୀ ମୃତ୍ୟୁବରଣ କରୁଛନ୍। ତାହାକୁ ଆମେ ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ, ନିନ୍ଦା କରୁଛୁ ସରକାରର ଏ ପ୍ରକାର ଆଚରଣକେ, ଜିଲ୍ଲା ପ୍ରଶାସନର ଏ ପ୍ରକାର ଆଚରଣକେ। ଆଗାମୀ ଦିନରେ କୋଭିଡ଼ ୱାର୍ଡ଼ରେ ଡକ୍ଟର, ନର୍ସ ଆଉ ଆଟେଣ୍ଡାଣ୍ଟ ନିଜର ବ୍ୟବହାରରେ ଶାଳୀନତା ତଥା ୱାର୍ଡ଼ର ରୋଗୀ ପ୍ରତି କୌଣସି ଅବହେଳା ଚିନ୍ତା ନାଇଁ କରିବେ, ତାହାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଜଣାଇଛୁ, CDMO ମହୋଦୟଙ୍କୁ ବି ଜଣାଇଛୁ, ଆଉ ଆଶା ବିଶ୍ୱାସ ରଖିଛୁ ଜିଲ୍ଲା ପ୍ରଶାସନ ଆମ ଦାବି ଗୁଡ଼ାକ ଶୁଣବା ବୋଲିକିରି, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ବି କରିବୁ। ଦ୍ୱିତୀୟ ଜିନିଷ, ତାର ଛଡ଼ା କେଶରିଆ ହିନ୍ଦୁ ବାହିନୀ ପ୍ରତ୍ୟେକ ସାମାଜିକ କାମରେ ନିଜକେ ସାମିଲ କରିକିରି କରୋନାକେ ବଲାଙ୍ଗୀର ଜିଲ୍ଲାରେ ପରାଜିତ କରିବାର ଲାଗି, ଲୋକଙ୍କ ଲାଗି ଲଢ଼େଇ କରିବାର ଲାଗି ପ୍ରସ୍ତୁତ ହେଇଛେ।